କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଢେଙ୍କିକୋଟ କେଲଦମା ସାହିର ସ୍ୱର୍ଗତ ତ୍ରିନାଥ ନାୟକଙ୍କ ପୁତ୍ର ସୁଶାନ୍ତ ନାୟକଙ୍କ ଘରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼। ହଁ ଆଜ୍ଞା, କଥାଟା ଏପରି। ଆଜି ସକାଳ ସମୟରେ ସୁଶାନ୍ତ ନାୟକଙ୍କ ପତ୍ନୀ ନନ୍ଦିତା ନାୟକ ଡୋର ସ୍କ୍ରିନରେ ଏକ ବିରଳ ପ୍ରଜାପତି ଦେଖିବାକୁ ପାଇଥିଲେ। ପରେ ସେ ତାକୁ ବାହାରେ ଛାଡ଼ି ଦେଇଥିଲେ, ହେଲେ ସେ ଯାଇନଥିଲା। ପରେ ତାକୁ ଦେଖିବାରୁ ପ୍ରଜାପତି ଦେହରେ ଜଗନ୍ନାଥଙ୍କ ଛବି ଦେଖି ନନ୍ଦିତା ଘର ଲୋକଙ୍କୁ ଡାକିଥିଲେ। ଘର ଲୋକ ଦେଖି ମଧ୍ୟ ଚକିତ ହୋଇଯାଇଥିଲେ। ପରେ ପ୍ରଜାପତିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଛି। ପ୍ରଜାପତିଟି ବହୁ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିଥିବା ଦେଖିବାକୁ ମିଳିଛି। ପ୍ରଜାପତି ଦେହରେ ଜଗନ୍ନାଥଙ୍କ ଛବି ଦେଖି ପରିବାର ଲୋକେ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହୁଥିବା ବେଳେ କେହି କେହି ପ୍ରଭୁ ଜଗନ୍ନାଥ କହୁଛନ୍ତି। ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ଢେଙ୍କିକୋଟରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9। କ'ଣ ନାହିଁ ବୋଲିକି ଆଉ ତାପରେ ଏବେ ମୋ ପୁଅ, ସାନ ପୁଅ କହିଲା, ଆଉ ମା ଚାଲ ସେ ଘରକୁ। ସେ ଘରକୁ ଗଲା ପରେ ଜାଣିବା କ'ଣ ଗୋଟେ ବାହାରିଛି ଯେ ସେ ବାହାରୁ ନାହିଁ ତ, ସେ ଉଡ଼ିକି ଆସିକିରି ରହିଯାଇଛି। ଆଉ ରହିଯାଇଛି, ରହିଯିବା ଭିତରେ ଆମକୁ ତ ଭାରି ଡର ମାଡ଼ୁଛି। ଏଇଟା ମୋବାଇଲରେ ଦେଖେଇଲା ମୋତେ ଆଉ ତା ଚିତ୍ରଟା। ଆଉ ଚିତ୍ରରେ ମୁଁ ଦେଖିଲି ପୁରା ଦେବତାଟା ପରିକା। ଏ ସେ ଦେବତା କି ଆଉ କ'ଣ, ସେ କଥା ମୁଁ ଜାଣିପାରୁନି।